ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ। ରାଧା ପବିତ୍ର ଜୀବ ଆଶ୍ରିତ ପରିବାର ତରଫରୁ ଆପଣମାନଙ୍କୁ ମୋର ପ୍ରଣାମ ଏବଂ ଅନେକ ଅନେକ ଶୁଭେଚ୍ଛା। ଏକ ସାଧାରଣ ବ୍ୟକ୍ତି ଭାବରେ ନିବେଦନ କରୁଛି କି ଆଜି ଯେଉଁ ଶବ୍ଦ ବିଷୟରେ ବିପଦ କହିବାକୁ ପ୍ରୟାସ କରିଛି, ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଆପଣମାନେ ମୋତେ ନିଜର କ୍ଷମା କରିବେ ବୋଲି ଆଶା ଓ ବିଶ୍ୱାସ। କର୍ମ ମନୁଷ୍ୟର ପୂର୍ବଜନ୍ମ ଏବଂ ଇହ ଜନ୍ମର ବା ଚଳିତ ଜନ୍ମର କାର୍ଯ୍ୟକଳାପ ଯାହାଦ୍ୱାରା ଭବିଷ୍ୟତ ପ୍ରଭାବିତ ହୋଇଥାଏ, ତାହାକୁ କର୍ମ କହନ୍ତି। ଯାହାକୁ ଅନ୍ୟ ଅର୍ଥରେ କହିଲେ ମନୁଷ୍ୟର ଶାରୀରିକ ଏବଂ ମାନସିକ କାର୍ଯ୍ୟକଳାପର ସମ୍ପର୍କ ଯାହା ଦୈନନ୍ଦିନ ଜୀବନରେ ପ୍ରତିଫଳିତ ହୋଇଥାଏ, ତାହାକୁ କର୍ମ କହନ୍ତି। ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମ ଅନୁସାରେ କର୍ମକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ। ପ୍ରାରବ୍ଧ କର୍ମ ପିଛିଲା ଜନ୍ମର ବାକି ଥିବା କର୍ମଫଳକୁ ଚଳିତ ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ଏହାକୁ ପ୍ରାରବ୍ଧ କର୍ମ କହନ୍ତି। ସଞ୍ଚିତ କର୍ମ ଚଳିତ ଜନ୍ମରେ ଯେଉଁ କର୍ମ କରିଥାଉ, ତାହାକୁ ଭୋଗ କରୁ କରୁ ଯଦି କିଛି ଅଂଶ ବାକି ରହିଯାଏ, ସେହି କର୍ମଫଳ ଆମ ପାଇଁ ସଞ୍ଚିତ ହୋଇ ରହିଥାଏ, ଯାହା ପର ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। କ୍ରିୟମାଣ କର୍ମ ବର୍ତ୍ତମାନ ଆମ୍ଭେମାନେ ଯେଉଁ କର୍ମ କରିଥାଉ, ସେହି କର୍ମଫଳକୁ ଭୋଗ କରିବାକୁ ପଡ଼ିଥାଏ। ଜୀବନ ଚକ୍ରରେ ଜଡ଼ିତ ଥିବା 84 ଲକ୍ଷ ଜୀବଜନ୍ତୁ କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। ମନୁଷ୍ୟ ବାଦ୍ ଅନ୍ୟ ଜୀବଜନ୍ତୁ କେବଳ 2 ପ୍ରକାର କର୍ମଫଳ ଭୋଗ କରିବାକୁ ପଡ଼ିଥାଏ, ଯଥା ପ୍ରାରବ୍ଧ କର୍ମ ଓ କ୍ରିୟମାଣ କର୍ମ। କେବଳ ମନୁଷ୍ୟକୁ ଭଗବାନ 3 ପ୍ରକାର କର୍ମଫଳ ଭୋଗ କରିବାକୁ ଦେଇଥିଲେ। ଭଗବାନ ମନୁଷ୍ୟଙ୍କଠାରେ ଯେଉଁ ଚେତନା ଶକ୍ତି ବା ଦିବ୍ୟ ଶକ୍ତି ଦେଇଛନ୍ତି, ଯାହା ଭଲମନ୍ଦ ବିଚାର କରିବା, ବୁଦ୍ଧି ବିବେକ ଜ୍ଞାନର ପ୍ରୟୋଗ କରି ବା ସଦୁପଯୋଗ କରି ପାରିଲେ ଜନ୍ମଚକ୍ରରୁ ମୁକ୍ତି ପାଇପାରିବେ। କର୍ମରୁ ହିଁ ଜୀବର ସୃଷ୍ଟି, ତେଣୁ ପ୍ରତ୍ୟେକ ଜୀବଜନ୍ତୁ କର୍ମ କରିବାକୁ ପଡ଼ିଥାଏ। ବିନା କର୍ମରେ ଏ ଶରୀର ତିଷ୍ଠି ପାରିବ ନାହିଁ। ଯେଉଁଦିନ ଆମ୍ଭେମାନେ କର୍ମରୁ ବିଚ୍ୟୁତ ହୋଇଯିବା, ସେଦିନ ଏ ଶରୀର ନଷ୍ଟ ହୋଇଯିବ। ତେଣୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର କର୍ମକୁ 3 ଭାଗରେ ବିଭକ୍ତ କରିଛନ୍ତି, ଯଥା ସକର୍ମ, ଅକର୍ମ ଓ ବିକର୍ମ। ଏ 3 ପ୍ରକାର କର୍ମାନୁସାରେ ଆମ୍ଭମାନଙ୍କର ପ୍ରାରବ୍ଧ, ସଞ୍ଚିତ ଓ କ୍ରିୟମାଣ କର୍ମର ସୃଷ୍ଟି ହୋଇ ଫଳ ଭୋଗ କରିବାକୁ ପଡ଼ିଥାଏ। ଭାଗବତ ଶାସ୍ତ୍ରରେ ଓଡ଼ିଶାର ବ୍ୟାସ ଭାବରେ ପରିଚିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଜଗନ୍ନାଥ ଦାସ ଲେଖିଛନ୍ତି, କର୍ମ କରଣେ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ସକର୍ମ ଯେଉଁ କର୍ମ ନୀତି ନିୟମ ରହିତ ଆଦର୍ଶ ବିଚାର ଓ ବିବେକକୁ ଉପଯୋଗ କରାଯାଇ କର୍ମ ପାଳନ କରାଯାଇଥାଏ, ତାହାକୁ ସକର୍ମ କହନ୍ତି। ଯେମିତିକି ଆମର ନିତ୍ୟକର୍ମ, ଦୈନନ୍ଦିନ ଜୀବନରେ ପାଳନ କରାଯାଉଥିବା କର୍ମ, ଯଥା ସ୍ନାନ, ଶୌଚ, ଖାଦ୍ୟ ଗ୍ରହଣ, କାର୍ଯ୍ୟକ୍ଷେତ୍ରରେ ପ୍ରଦାନ କରାଯାଉଥିବା ଶ୍ରମ, ପରିବାର, ସଂସାର ଏବଂ ସମାଜ ପାଇଁ ଦାୟିତ୍ୱ ଓ କର୍ତ୍ତବ୍ୟ ଇତ୍ୟାଦି, ଯେଉଁଥିରେ ଆମ୍ଭେମାନେ ବନ୍ଧନ ଯୁକ୍ତ ହୋଇ ଜୀବନଚକ୍ର ସହିତ ଜଡ଼ିତ ଥାଉ। ଯେଉଁ କର୍ମରେ ପୁନର୍ଜନ୍ମର ପ୍ରାପ୍ତ ହୋଇଥାଏ, ତାହାକୁ ସକର୍ମ କହନ୍ତି। ଆମ୍ଭେମାନେ ଯେଉଁ କର୍ମ କରିଥାଉ, ତାହା ପାପ ଓ ପୁଣ୍ୟ ରହିତ। ପୁଣ୍ୟ କର୍ମଫଳ ଅନୁସାରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସ୍ୱର୍ଗରେ ରହି ପୁଣ୍ୟକର୍ମର ଫଳ ଭୋଗ କଲା ପରେ ପୁଣି ଏହି ଧରାଧାମରେ ଜନ୍ମଲାଭ କରିବାକୁ ପଡ଼ିଥାଏ। ତେଣୁ ଆମ୍ଭକୁ କର୍ମବନ୍ଧନରେ ବାନ୍ଧିବାକୁ ପଡ଼ିଥାଏ। ଅକର୍ମ ସଂସାରରେ ଆମ୍ଭେମାନେ ଯେଉଁ କର୍ମ କରିଥାଉ, ତାହା କେବଳ ବନ୍ଧନଯୁକ୍ତ କର୍ମ, ଅର୍ଥାତ୍ ଜୀବନଚକ୍ର ସହିତ ଜଡ଼ିତ ହୋଇ ରହିବା। ବନ୍ଧନ ମୁକ୍ତ କର୍ମକୁ ହିଁ ଅକର୍ମ କୁହାଯାଏ। ଅର୍ଥ କୌଣସି କର୍ମ ନ କରିବା, ଅର୍ଥାତ୍ ଆତ୍ମାକୁ ପରମାତ୍ମାଙ୍କ ପାଖରେ ମିଶାଇଦେବା। ଆତ୍ମା ହେଉଛି ପରମାତ୍ମାଙ୍କର ଏକ କ୍ଷୁଦ୍ରତମ ଅଂଶ, ଯାହାଦ୍ୱାରା ଆତ୍ମା କୌଣସି ଶରୀର ପ୍ରାପ୍ତି ହୋଇ ପାରିନଥାଏ, ତାହାକୁ ଅକର୍ମ କହନ୍ତି। ବିକର୍ମ ଯେଉଁ କର୍ମରେ ଜୀବ ଅଧୋଗତି ପ୍ରାପ୍ତ ହୋଇଥାଏ, ତାହାକୁ ବିକର୍ମ କହନ୍ତି, ଅର୍ଥାତ୍ ଯାହା ନୀତିଶାସ୍ତ୍ର ବିରୋଧ କର୍ମ, ଯଥା ଡକାୟତ କରିବା,
ଜୀବ ହତ୍ୟା କରିବା, ଜୁଆ ଖେଳିବା, ମଦ ମାଂସ ଭୋଜନ କରିବା, ପର ସ୍ତ୍ରୀ ଧନ ହରଣ କରିବା ଇତ୍ୟାଦି, ଯାହାଦ୍ୱାରା ମନୁଷ୍ୟର ଅଧୋଗତି ହୋଇଥାଏ। କୀଟ କିମ୍ବା ପଶୁ ଜନିରେ ଜନ୍ମଲାଭ କରିଥାଏ। ପଞ୍ଚ ଇନ୍ଦ୍ରିୟ ଓ ମନର ବଶବର୍ତ୍ତୀ ନ ହୋଇ ଶାସ୍ତ୍ର ନୀତି ନିୟମର ସହିତ କର୍ମ କରିବା ବିଧେୟ। ଏ ସଂସାର କର୍ମଭୂମି ଅଟେ। ଆମ୍ଭେମାନେ ଯେମିତି କର୍ମ କରିବା ତାର ଫଳ ଆମ୍ଭମାନଙ୍କୁ ସେମିତି ଭୋଗିବାକୁ ପଡ଼ିବ। ତାହା ଆମର ବ୍ୟବହାର ହେଉ, କଥାବାର୍ତ୍ତା କିମ୍ବା ଆମ୍ଭମାନଙ୍କର ପରିବାର କିମ୍ବା ସମାଜ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ହେଉ, ସମସ୍ତଙ୍କ ପାଖରେ କର୍ମଫଳ ସମାନ ଭାଗରେ ଭୋଗ କରିବାକୁ ପଡ଼ିଥାଏ। ସେ ରାଜା ହେଉ କିମ୍ବା ରଙ୍କ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଭାଗବତ ଶାସ୍ତ୍ରରେ ପଦଟିଏ ମନେ ପଡ଼େ, କର୍ମକୁ କରିଆଗୁ ସାର, କରିବ ସଂସାର ବ୍ୟବହାର। ଭଗବାନ ମନୁଷ୍ୟକୁ ସବୁ ଜୀବଜନ୍ତୁଙ୍କ ଠାରୁ ଶ୍ରେଷ୍ଠ କରିଛନ୍ତି ଏଇଥିପାଇଁ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱର ବୋଝ ମୁଣ୍ଡାଇବା ପାଇଁ। ଯଦି ଆମ୍ଭେମାନେ ଉପଯୁକ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିପାରିବା, ତାହେଲେ ଜୀବନ ଚକ୍ରରୁ ମୁକ୍ତ ହୋଇପାରିବା। ଶିଶୁଟିଏ ଯେତେବେଳେ ମାତା ଗର୍ଭରେ ଥାଏ, ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରି କହେ, ହେ ପ୍ରଭୁ, ମୋତେ ଏ ଅନ୍ଧକାରରୁ ବାହାର କରି ଆଲୋକ ପ୍ରଦାନ କର। ମୁଁ ଆଲୋକ ଦେଖିଲେ କେବଳ ଆପଣଙ୍କୁ ହିଁ ଭଜିବି, ଆପଣଙ୍କ ନିର୍ଦ୍ଦେଶିତ କର୍ମ କରିବି, ସମସ୍ତଙ୍କ ପ୍ରତି ମୋର ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବି। ପ୍ରଥମେ ଯେତେବେଳେ ସେ ଭୂମିଷ୍ଠ ହୁଏ, ସେତେବେଳେ ସେ ଭଗବାନଙ୍କୁ ଡାକେ, ହରି ହରି। ପିଲା ଜନ୍ମ ବେଳେ ସମସ୍ତେ ପଚାରନ୍ତି, ପିଲା କାନ୍ଦିଲା ନା? ପ୍ରକୃତରେ ସେ କାନ୍ଦି ନଥାଏ, ସେ ଭଗବାନଙ୍କୁ ଡାକିଥାଏ, ହେ ପ୍ରଭୁ, ହେ ହରି, ଆପଣ ମୋତେ ସଂସାର ଆଲୋକ ଦେଖାଇ ଦେଲେ। 5 ବର୍ଷ ପର୍ଯ୍ୟନ୍ତ ନିଷ୍ପାପ ଭାବରେ ବଢ଼ି ଚାଲେ। ତାପରେ ଛନ୍ଦ, ମାୟା, ମିଛ, କପଟ କିଛି ନଥାଏ। ଯେତେବେଳେ ସେ 5 ବର୍ଷ ପୂର୍ଣ୍ଣ ହୋଇଯାଏ, ମାୟା ବନ୍ଧନରେ ବାନ୍ଧି ହୋଇଯାଏ ଏବଂ ଭଗବାନଙ୍କୁ ଭୁଲିଯାଏ। ତାପରେ ସେ ନିଜକୁ ଭୁଲିଯାଏ, ମୁଁ କ'ଣ ପାଇଁ ଆସିଥିଲି, କ'ଣ କରିବାର ଥିଲା, ଆଉ କ'ଣ କରୁଛି ଇତ୍ୟାଦି। ବୟସ ବଢ଼ିବା ସହିତ ତାର ଦୌରାତ୍ମ୍ୟ ବଢ଼େ। ଲୋଭ, ମୋହର, ଗର୍ବ, ଅହଙ୍କାର ଓ ବଶବର୍ତ୍ତୀ ହୋଇ ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ହୋଇଯାଏ, ଯାହାଦ୍ୱାରା ଜୀବନ ଚକ୍ର ବନ୍ଧନ ମୁକ୍ତ ହେବା ପରିବର୍ତ୍ତେ ବନ୍ଧନ ଯୁକ୍ତ ହୋଇଯାଏ। ଆସନ୍ତୁ ଶୁଣିବା ଏକ ସୁନ୍ଦର ଭଜନଟିଏ, ଯାହା ଓଡ଼ିଶାର ବରପୁତ୍ର ଭାବରେ ପ୍ରତିଷ୍ଠିତ ସୁନାମଧନ୍ୟ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କରଙ୍କ। ମଲା ପରେ ମୁହିଁ ଏମିତିଏ ମୁହଁ, ମଲା ପରେ ମୁହିଁ ଏମିତିଏ ମୁହଁ, ଦେଖାଇବି ତୁମ ଆଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ ଏମିତିଏ ମୁହଁ, ମଲା ପରେ ମୁହିଁ ଏମିତିଏ ମୁହଁ, ଦେଖାଇବି ତୁମ ଆଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ
କୋଇଲି ପୁଳି ଯାହା କହିଥିଲି ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ ମୋତେ। ଭାରି ଲାଜ ଲାଗେ ଲାଜ ଲାଗେ ମୋତେ। ଭାରି ଲାଜ ଲାଗେ ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ଏ ଯିବ ଯିବ କେଉଁ ଦିଗେ ମୋତେ। ଭାରି ଲାଜ ଲାଗେ ଲାଜ ଲାଗେ ମୋତେ। ଭାରି ଲାଜ ଲାଗେ ଲାଜ ଲାଗେ। ଶୁଣିଛି ଶରଣ ପଶି ଶ୍ରୀଚରଣେ, କରିଛନ୍ତି କେତେ ପାପୀ। କହନ୍ତି ଜଗତେ କହନ୍ତି ଜଗତେ ତୁମ କୃପା ସିନ୍ଧୁ, ବିସ୍ତାରିଛି ସର୍ବବ୍ୟାପୀ। ଶୁଣିଛି ଶରଣ ପଶି ଶ୍ରୀଚରଣେ, କରିଛନ୍ତି କେତେ ପାପୀ। କହନ୍ତି ଜଗତେ କହନ୍ତି ଜଗତେ ତୁମ କୃପା ସିନ୍ଧୁ, ବିସ୍ତାରିଛି ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଏତେ ଭାରୀ, ମୋ ପାପ ଭାର କି ସତେ ଏତେ ଭାରୀ। କ୍ଷମା ନାହିଁ ମୋର ଭାଗେ ମୋତେ। ଭାରି ଲାଜ ଲାଗେ ଲାଜ ଲାଗେ ମୋତେ। ଭାରି ଲାଜ ଲାଗେ ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ ମୋତେ। ଭାରି ଲାଜ ଲାଗେ ଲାଜ ଲାଗେ ମୋତେ।
ଭାରି ଲାଜ ଲାଗେ। ରହୁଛି। ପ୍ରଣାମ। ଜୟ ଜଗନ୍ନାଥ। ରାଧେ ରାଧେ।